ଆଜି ଗଣେଶ ପୂଜା, ଗଣେଶ ପୂଜା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ଠାକୁରଙ୍କୁ ସଜା ହେଇଯାଇଛି, କେମିତି ହେଇଛି। କାଲି ରାତି ସାରା ପୁରା ଟ୍ରାଏ କରିକି ଏସବୁ ଜିନିଷ ବନା ହେଇଛି। ଗୋଟେ ଭୋଗ ବାହାର କରାହେଇଛି, ଏତେ ଟାଇମ୍ ଲାଗିଲା ଡେକୋରେସନ୍ କରିବା ପାଇଁ। ସେ କାନ୍ଥରେ ଚିପକେଇଲେ ଖସି ଯାଉଥିଲା, ଫିର୍ ବି ତାକୁ ଟ୍ରାଏ କରି ଚିପକା ହେଲା। ମ୍ୟାଡ଼ାମ୍ ଆମର କଳସୀରେ ସ୍ୱସ୍ତିକ ଚିହ୍ନ କରୁଛନ୍ତି। ଏହା ଉପରେ ପଇଡ଼ ରଖା ହେବ। ତଳେ ଟିକେ ଚାଉଳ ରଖିକି ତା ଉପରେ କଳସ ସ୍ଥାପନା କରିବ, ତା ଉପରେ ପଇଡ଼କୁ ରଖିବ। ସେଇ ଛୋଟ ଠାକୁରଟା ଆମ ଘରର ମାର୍ବଲର, ସେ ଛୋଟ ଗଣପତି ଠାକୁର, ତାଙ୍କୁ ବି ବଡ଼ ଠାକୁରଙ୍କ ପାଖରେ ରଖିକି ପୂଜା କରାହେବ। ଠାକୁରଙ୍କ ନୂଆ କପଡ଼ା ଆଉ ପଇତା ବି ପିନ୍ଧା ହେଇଗଲା। ଏବେ ଠାକୁରଙ୍କର ସେ ପେପର ହଟା ହେବ, ଦେଖନ୍ତୁ କ୍ୟୁଟ୍ ହେଇଛନ୍ତି ନା, ପୁରା କ୍ୟୁଟ୍ କ୍ୟୁଟ୍। ଖୋଜି ଖୋଜି ଏଇଟା ବହୁତ ବଢ଼ିଆ ଲାଗିଲା, ପୁରା ମୂଷା ଉପରେ ବସିଛନ୍ତି। ଠାକୁରଙ୍କୁ ପଇତା ପିନ୍ଧିଦେବା, ତାପରେ କପଡ଼ା, ଠାକୁରଙ୍କୁ ଧୂପ ଦିଅ।
ଠାକୁରଙ୍କୁ ଭୋଗ ହେଇଗଲା, ଏବେ ମଦକୁ ଦିଆହେବ ଖାଇବା ପାଇଁ। ବଡ଼ ଠାକୁରଙ୍କୁ ଛୋଟ ଠାକୁରଙ୍କୁ ବି ଏବେ ଲଡ଼ୁ ଦିଆହେବ ଖାଇବା ପାଇଁ। ହେ ଲଡ଼ୁ ତାଙ୍କ ଦାନ୍ତରେ ଲଗାଇଦେଲା, ଦେଖ ଛୋଟ ଠାକୁରଙ୍କୁ ବି ଲଡ଼ୁ ଦେଇଦେବ। ଏବେ ଆଳତୀ ହେବ, ଏବେ ଆଳତୀ ସରିଲା, ଠାକୁରଙ୍କର ପୂଜା ବି ସମାପ୍ତ। ପୂଜା ପରେ ଏମିତି ଦେଖାଉନି ଠାକୁର।